ଯେଉଁଭଳିଆ ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରହିଛନ୍ତି ଅନାଦି ଚରଣ ସେଠୀ, ଯିଏ ରହିଛନ୍ତି କି ଭୁବନେଶ୍ୱର ଯୋଉ ମୁଖ୍ୟ କାର୍ଯ୍ୟାଳୟ ହେଇଛି ସିଏସ କାର୍ଯ୍ୟାଳୟ, ସେଠାର ଯିଏ ମୁଖ୍ୟ ସିଏସ ରହିଛନ୍ତି ଯିଏ ବର୍ତ୍ତମାନ ଅନାଦି ଚରଣ ସେଠୀଙ୍କ ଘରେ ଭିଜିଲାନ୍ସ ଚାଲିଛି। ଏକକାଳୀନ ଭିତରେ ଯଦି ଦେଖିବା ବ୍ରହ୍ମପୁର ସମେତ ଛତ୍ରପୁର ଦୁଇଟି ଜାଗା, ବାଲେଶ୍ୱର ଏବଂ ଭୁବନେଶ୍ୱର ଏଇଠି ଚାଲିଛି। ଯୋଉ କୁହାଯାଉଛି ବ୍ରହ୍ମପୁର ଖାରବେଳ ନଗର ତୃତୀୟ ଲାଇନ୍ରେ ରହିଛି ଭଡ଼ା ଘର, ଯୋଉଠି ଭଡ଼ା ଦିଆଯାଇଛି ସେ ଘର, ସେ ଘର ସହିତ ରାମନଗରରେ ମଧ୍ୟ ଯୋଉ ଛତ୍ରପୁର ରହିଛି ରାମନଗର, ରାମନଗରର ଭଡ଼ା ଦିଆ ଘର ଆଉ ଭଡ଼ା ଦୋକାନରେ ଯୋଉ ଦିଆ ହେଇଛି ସେ ମଧ୍ୟ ରେଟ୍ ଚାଲିଛି। ବର୍ତ୍ତମାନ ସମୟରେ ସକାଳ ଠାରୁ ଯୋଉ ରେଟ୍ ଚାଲିଛି ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ରାମନଗର ଅଛୁ ଦେଖନ୍ତୁ ସିଅ ଯେ ଯୋଉଭଳି ଭାବେ ବର୍ତ୍ତମାନ ରେଟ୍ ଚାଲିଛି, ସେ କୁହାଯାଉଛି ଯୋଉ ରହିଛନ୍ତି ସେ ହେଉଛନ୍ତି ପୂର୍ବରୁ ମଧ୍ୟ ରହିଛି କଳାହାଣ୍ଡିରେ ଚାକିରି କରିସାରିଛନ୍ତି, ଗଜପତିରେ ଚାକିରି କରିସାରିଛନ୍ତି, ତାପରେ ବର୍ତ୍ତମାନ ସମୟରେ ଦେଖିବା ଯଦି ତାଙ୍କ ଘର ହେଉଛି ଖଲ୍ଲିକୋଟ ଲଙ୍ଗଳେଶ୍ୱର। ବର୍ତ୍ତମାନ ସମୟରେ ଯୋଉ ଭଡ଼ା ଘର ରହିଛି, ଯୋଉ ସେଲୁନ ରହିଛି ବା ଯୋଉ ବିୟୁଟି ପାର୍ଲର ରହିଛି, ସେ ପାର୍ଲରରେ ମଧ୍ୟ ରେଟ୍ ଚାଲିଛି। କ୍ୟାମେରା ପର୍ସନ ଦେଖିବେ ଭିତରେ ମଧ୍ୟ ଦୃଶ୍ୟ ରେଟ୍ ଚାଲିଛି। ବର୍ତ୍ତମାନ ସମୟ ସକାଳ ବହୁତ ରେଟ୍ ଚାଲିଛି, ବର୍ତ୍ତମାନ ସଦ୍ୟ କିଛି ଆକଳନ କରାଯାଇନି, ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରହିଛି, ରେଟ୍ ବର୍ତ୍ତମାନ ଚଳେଇଛନ୍ତି ଭିତର ବୃଦ୍ଧିରେ ମଧ୍ୟ ଦେଖିପାରୁଛନ୍ତି ଦୃଶ୍ୟ ଯେ ବର୍ତ୍ତମାନ ଭିତରେ କଣ ଚାଲିଛି ସେ ଦୃଶ୍ୟ, ବର୍ତ୍ତମାନ ପାର୍ଲରର ଭିତରର ଇଏ ଦୃଶ୍ୟ। ସକାଳ ପରଠୁ କରାଯାଉଛି କି ପାଖାପାଖି ଏଇ ଯୋଉ ରେଡ୍ରେ ସାମିଲ ଅଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଯୋଉ ଟିମ୍ ସାମିଲ ଅଛନ୍ତି, ଟିମ୍ରେ ଯୋଉ ସାମିଲ ଅଛନ୍ତି ଏଥିରେ ପାଖାପାଖି 4 ଜଣ ଡିଏସ୍ପି ଆଉ 8 ଜଣ ଇନ୍ସପେକ୍ଟର ମଧ୍ୟ ବର୍ତ୍ତମାନ ସୁଦ୍ଧା ସାମିଲ ହେଇଛନ୍ତି। ଏ ଯୋଉ ରହିଛି ପାର୍ଲର ଭିତରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି, କିଛି ଜଣାପଡ଼ିନି ବର୍ତ୍ତମାନ ସୁଦ୍ଧା କ'ଣ କ'ଣ, କିନ୍ତୁ ଯୋଉ ଟିମ୍ ମଧ୍ୟ ବ୍ରହ୍ମପୁରରେ ଗୋଟେ ଟିମ୍ ଚାଲିଛି, ବାଲେଶ୍ୱରରେ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ଏ ଯୋଉ କୁହାଯାଉଛି କି ବର୍ତ୍ତମାନ ସମୟରେ ସିଏସ୍ ଜଣକ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଟୁର୍ ଅଛନ୍ତି, ଟୁର୍ ଥିବା ବେଳା ସମୟରେ ଏ ବର୍ତ୍ତମାନ ସମୟରେ ରେଟ୍ ଚାଲିଛି। ଟିକେ ସାର୍ ପ୍ରତିକ୍ରିୟା ସାର୍ ବର୍ତ୍ତମାନ ସୁଦ୍ଧା କ'ଣ ଇନଫର୍ମେସନ ରେଟ୍ କ'ଣ ଚାଲିଛି? ରେଟ୍ କଣ୍ଟିନ୍ୟୁ କରୁଛି, କେତେ ଆଉ ରେଟ୍ ଚାଲିଛି କ'ଣ ମିଳିଲାନି? ଡିଏସ୍ପି ଅଛନ୍ତି ଆଲୋଚନା କରିବା ମଧ୍ୟ ତାଙ୍କ ସହିତ। ଆଜ୍ଞା ଆଜ୍ଞା, କେତେ ସମୟରୁ ରେଟ୍ ଚାଲିଲାଣି କ'ଣ ଥିଲା? ନିହାତି ଭାବରେ ଯୋଉ କୁହାଯାଉଛି କି ବର୍ତ୍ତମାନ ସମୟ ରେଡ୍ କିଛି ପ୍ରତିକ୍ରିୟା ମଧ୍ୟ ମିଳିପାରୁନି ଯେ କୋଉ କୋଉ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଯାହା ଇନଫର୍ମେସନ ଆମ ପାଖରେ ଅଛି ଯେ ବର୍ତ୍ତମାନ ବାଲେଶ୍ୱର ଭୁବନେଶ୍ୱର ସମେତ ଛତ୍ରପୁର ବ୍ରହ୍ମପୁର ଭୁବନେଶ୍ୱରରେ ବର୍ତ୍ତମାନ ରେଡ୍ ଚାଲିଛି। ସେ ଯୋଉ ରହିଛନ୍ତି ଯିଏ ରହିଛନ୍ତି ଅନାଦି ସେଠି ରହିଛନ୍ତି, ସେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଟୁର୍ ହିଁ ଯାଇଛନ୍ତି। ପୂର୍ବରୁ ମଧ୍ୟ ଗଞ୍ଜାମରେ ସେ ମଧ୍ୟ ଚାକିରି କରିସାରିଛନ୍ତି, ତା ସହିତ ଗଜପତି ଯୋଉ ଢେଙ୍କାନାଳ କଥା କହୁଥିଲି ସେ ବର୍ତ୍ତମାନ ସେଠାରେ ମଧ୍ୟ ଚାକିରି କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆଜି ସକାଳଠୁ ଯୋଉ ଭିଜିଲାନ୍ସ ରହିଛନ୍ତି 5ଟି ଏକକାଳୀନ ଭିତରେ ରେଡ୍ ଚାଲିଛି। ରେଡ୍ର ବର୍ତ୍ତମାନ କିଛି ଆକଳନ କରାଯାଇନି କି କ'ଣ କ'ଣ ମିଳିଛି କିଛି ବର୍ତ୍ତମାନ ସୁଦ୍ଧା ସୂଚନା ହୋଇନି, କିନ୍ତୁ ପ୍ରତ୍ୟେକ ରେଡ୍ ପରେ ହିଁ ଜଣାପଡ଼ିବ ଯେ କେତେ କ'ଣ କ'ଣ ଜବତ କରାଯାଇଛି କି କ'ଣ କରାଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ ଭଡ଼ା ଦିଆଯାଇଛି, କାହିଁକିନା ବ୍ରହ୍ମପୁରରେ ମୁଁ ଯୋଉ ଭଳିଆ କହୁଥିଲି ଖାରବେଳ ନଗରର ଥାର୍ଡ ଲେନ୍ର ଯୋଉ ରହିଛି ଭଡ଼ା ଯୋଉ ଘର ଦେଇଛନ୍ତି ସେ ଘର ରେଡ୍ ଚାଲିଛି। ବର୍ତ୍ତମାନ ଛତ୍ରପୁରରେ ମଧ୍ୟ ଯୋଉ ରାମନଗରର ଫାର୍ଷ୍ଟ ଲେନ୍ ରହିଛି, ଫାର୍ଷ୍ଟ ଲେନ୍ର ଭଡ଼ା ଘର, ବର୍ତ୍ତମାନ ତା ସହିତ କେତୋଟି ଇଏ ଯୋଉ ରହିଛି ଟିମ୍ ଏଇ ରେଡ୍ରେ ସାମିଲ ହୋଇଛନ୍ତି ଏବଂ ଟିମ୍ରେ କେଉଁ କେଉଁ ଉପରିସ୍ଥ ଅଧିକାରୀମାନେ ଅଛନ୍ତି? ନିହାତି ଭାବେ ଯୋଉ ଟିମ୍ କଥା ମୁଁ କହୁଛି, ଟିମ୍ରେ ବର୍ତ୍ତମାନ ସମୟରେ ଦେଖିବା ଯଦି 4 ଜଣ ଡିଏସ୍ପି ସାମିଲ ଅଛନ୍ତି, 8ଟି ଇନ୍ସପେକ୍ଟର ସାମିଲ ଅଛନ୍ତି, ସକାଳ ପରଠୁ ଚାଲିଛି ବର୍ତ୍ତମାନ ରେଡ୍, ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ଜଣାପଡ଼ୁନି। ଏଇ ଯୋଉ କହୁଥିଲି କି ଯୋଉ ଟିମ୍ରେ ଯୋଉ 8 ଜଣ ଇନ୍ସପେକ୍ଟର ମଧ୍ୟ ଅଛନ୍ତି, ବ୍ରହ୍ମପୁରରେ କିଛି ଜଣ ଅଛନ୍ତି, ବର୍ତ୍ତମାନ ଛତ୍ରପୁରରେ ମଧ୍ୟ ରେଡ୍ କରୁଛନ୍ତି। କିନ୍ତୁ ଯୋଉ କୁହାଯାଉଛି କି ସେ ଯୋଉ ରହିଛନ୍ତି ସିଏସ୍ଓ ଯୋଉ ରହିଛନ୍ତି, ସିଏସ୍ଓଙ୍କର ଘର ହଉଛି ଲଙ୍ଗଳେଶ୍ୱର, ସେ ଲଙ୍ଗଳେଶ୍ୱରରୁ ପାଠପଢା ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ଚାକିରି ଯୋଉ କରିଥିଲେ ସିଏସ୍ ଚାକିରି କରିଥିଲେ, ଭୁବନେଶ୍ୱରର ବର୍ତ୍ତମାନ ମୁଖ୍ୟ କାର୍ଯ୍ୟାଳୟରେ ସେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ ଟୁର୍ରେ ହିଁ, କାହିଁକିନା ତାଙ୍କର ଯୋଉ କାମ କାର୍ଯ୍ୟ ରହୁଛି ପ୍ରତ୍ୟେକ ଜିଲ୍ଲା ଗସ୍ତ କରିକି ରିପୋର୍ଟ ଦେବେ, ତେଣୁ ସେ ବର୍ତ୍ତମାନ ସମୟରେ ଟୁର୍ରେ ହିଁ ଅଛନ୍ତି, ଟୁର୍ରେ ଥିବା ବେଳେ ଏମିତି ରହିଛି। ଭୁବନେଶ୍ୱର ତାଙ୍କର ବଡ଼ ଝିଅ ଅଛନ୍ତି, ବଡ଼ ଘର ଝିଅ ଘରେ ମଧ୍ୟ ରେଡ୍ ହେଉଥିବା ବର୍ତ୍ତମାନ ସମୟରେ କୁହାଯାଉଛି। କିନ୍ତୁ ବର୍ତ୍ତମାନ ଛତ୍ରପୁର ଇଏ ଦେଖୁଛନ୍ତି ଦୃଶ୍ୟ କେଉଁଭଳି ଭାବେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ରେଡ୍ ଚାଲିଛି, କିନ୍ତୁ ବର୍ତ୍ତମାନ ଶୁଣା କି ପ୍ରତିକ୍ରିୟା ମିଳିପାରୁନି।